ऐतिहासिक नगरी संस्कृति संपन्न माँ समलेश्वरी आविर्भाव स्थली मोर 24 घंटार ए गस्त भितर आज आपण मानक भेटवार मु सौभाग्य पाई मु सर्वप्रथमे संबलपुर समस्त पत्रकार बंधु मान धन्यवाद जनाऊँ मोर 15 मिनिट विलंब होती दुख प्रकाश ट्रैफिक रो अवस्था को नहीं बंधुगण गत किछि दिन धरी राज्य रे गोटे कोमलमती शिशु तथा 5323 दुई वर्ष भीतर माँ मानकर कोल खाली होती प्रतिदिन राज्य रे 12 शिशु लापता होती अदृश्य हो जाती दुर्भाग्यर कथा एठी पुलिस प्रशासन तार खोज खबर रखी पारुनी दयनीयता प्रकाश स्वीकार करुछंती किंतु कार्य किछि करि पारुना लोके दायित्व देइछंती सरकार सरकार तांको भरोसा रे 4.5 कोटी लोक आम तांको भरोसा रे रही दायित्व संपन्न करि पारुना नयागढ़ गोटे कोमलमती शिशु परी जार ना से परी जुलाई 14 तारीख ठार अपहरण तापर पुणी हत्या एक गरीब ऑटो ड्राइवर ऑटो चलेले परिवार प्रतिपोषण करे गाँ दांडरे खेलुला बेले अपहरण करा जाई एवं 10 दिन परे तारे घर पछपटे डिकम्पोज्ड बॉडी पोखरी हुडारे पकई देइछंती किछि हाड़ मांस एवं तार पोशाक रु चिन्हिछंती पुलिस प्रशासन पाख को बारंबार दौड़ी गाँव समस्त को कही किंतु न्याय पाईना पुलिस प्रशासन उदासीनता देखी चित्कार करी तंटी फटे से कहूँ जे विजु जनता दल बाबुली नायक बोली से अंचल जी नेता जार पत्नी जिला परिषद एवं से अंचल जी मंत्री राज्यर वरिष्ठ मंत्री अरुण साहूंर से डाहाण हाथ बोली चित्कार करी कहूँ पुलिस प्रशासन तदंत कौन करल्टी तदंतर ना माँ बापा बड़ापा बड़मा पॉलीग्राफ टेस्ट करोची से पॉलीग्राफ टेस्ट परे परे मध्य कौनसी कथा आसुना गाँ लोक जो प्रतिवाद कर गाँ लोक विभिन्न दफारे पुलिस नहीं जाऊँगी एक कथा चिंता करी हम ना जो अंधारी शासन जमती चली कोई भाव पुलिस जन को अपराधी को सुरक्षा दबा एवं मंत्री निर्देश रे काम करवा यह हूँ सबुठ विड़म्बनार कथा नयागढ़ पुलिस खोद बापमा बड़ापा गाँ लोक तदंत परिसरभुक्त समय रे भारतीय जनता पार्टी स्थानीय नेता माने जत्ते बले जाउछंती प्रतिवाद करिबा पई गाँव रु किछि भारतीय जनता पार्टी कर्मी आसछंती साधारणत ग्राम्य रास्ता को अवरोध करी प्रतिवाद रो स्वर उठिछंती पुलिस सेठी अभियुक्त को कौन तदंत परिसरभुक्त कर प्रतिवादकारी को लेकिन जेल पठाई जेतबले गत विधानसभा सेसन आरंभ
ସେହି ସମୟରେ ସେ ଆତ୍ମାହୁତି ଦେବା ପାଇଁ ନଭେମ୍ବର 24 ତାରିଖ ଦିନ ବିଧାନସଭା ଭିତରକୁ ମାଆ ବାପା ଦୁଇ ଜଣ ଯାକ ଉଦ୍ୟମ କରିଛନ୍ତି ଏବଂ ସେଠି ଆତ୍ମାହୁତିକୁ ପୋଲିସ ମଧ୍ୟ ପ୍ରତିରୋଧ କରିଛି। ଆମେ ସମସ୍ତେ ଗଣମାଧ୍ୟମରେ ଦେଖିଛେ ସେ ଚିତ୍କାର କରି କହୁଛି, ସେ ଗଳା ଫଟେଇକି କହୁଛି ବାବୁଲି ନାୟକ ଏବଂ ଅରୁଣ ସାହୁ, କିନ୍ତୁ ତା ସତ୍ତ୍ୱେ ବି ପୋଲିସ ନିରବ ଦଷ୍ଟା ସାଇଛି। ବନ୍ଧୁଗଣ, ଯେଉଁଭଳି ଭାବରେ ଏକ ଗରିବ ପରିବାର ଗୋଟେ ପ୍ରତିପତି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଅପରାଧୀ ଜଣେ ମଧ୍ୟ ଜିଲ୍ଲା ପରିଷଦର ସଦସ୍ୟ, ଅଭିଯୁକ୍ତକୁ ପୋଲିସ ତଦନ୍ତ ପରିସରଭୁକ୍ତ ନକରି ଯାହାର ପିଲା ଅପହରଣ ହୋଇଛି, ମୃତ୍ୟୁବରଣ କରିଛି, ତାହା ଉପରେ ଅତ୍ୟାଚାର କରୁଛି। ରାଜ୍ୟରେ ଅନେକ ଘଟଣା ଏଭଳି ଘଟୁଛି, ଇଏ ଗୋଟେ ପରି ସାମ୍ନା ଗୋଟେ ନିଦର୍ଶନ ଆସୁଛି। ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ବିରୋଧୀ ଦଳର ନେତା ମଧ୍ୟ ସେ ବିଷୟରେ ଲମ୍ବା ତର୍କ ବିତର୍କ ହେଉ ଏବଂ ପରି ସହିତ 5,323 ଜଣଙ୍କର ମାଆଙ୍କର ଯେଉଁ କୋଳ ଖାଲି ହେଇଛି, ଇଏ NCERB ର ଯେଉଁ ରିପୋର୍ଟ ଅଛି, ପ୍ରତିଦିନ 12 ଜଣ ଶିଶୁ ନିଖୋଜ ହେଉଛନ୍ତି, ପରିକୁ ନ୍ୟାୟ ସହିତ ତାର ଏଇ ଯେଉଁ 5,000 ଶିଶୁଙ୍କର ଯେଉଁ ନିଖୋଜ ହୋଇଛନ୍ତି ତାଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରନ୍ତୁ, ଏଥିପାଇଁ ଆଲୋଚନା ଚାହୁଁଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଆଲୋଚନା କରାଗଲା ନାହିଁ। ବିଧାନସଭା ଗୃହରେ ଭାରତୀୟ ଜନତା ପାର୍ଟିର ବିଧାୟକ ବନ୍ଧୁମାନେ ବାରମ୍ବାର ଚାହିଁଲେ, ଅଲ୍ପାଟି ମିଟିଂ ହେଲା, କିନ୍ତୁ ଦୁଃଖ ଉପରେ ଅଲ୍ପାଟି ମିଟିଂ ମଧ୍ୟ ଡକାଗଲା ନାହିଁ, ଆଲୋଚନା କରାଗଲା ନାହିଁ। SIT ର ପ୍ରାୟୋଜିତ ବ୍ୟବସ୍ଥା ଅନୁସାରେ SIT ତଦନ୍ତ କରିବା ପାଇଁ କଂଗ୍ରେସର ବିଧାୟକ ଦଳର ନେତା ସିଏ ଅପିଲ କଲେ ଏବଂ ତା ପରଦିନ ସରକାର ତାକୁ ଗ୍ରହଣ କରିନେଲେ ଏବଂ ବିଧାନସଭାକୁ ଚଲେଇ ରଖିବା ପାଇଁ ପୁଣି କଂଗ୍ରେସ ଏବଂ ବିଜୁ ଜନତା ଦଳ ଚେଷ୍ଟା କରେଇଲା। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସେ ଗୋଟିଏ କଥାକୁ ଅଡ଼ି ବସିଲେ ଯେ ଆମର CBI ତଦନ୍ତ ଦରକାର, ଯେହେତୁ ଇଏ 5,000 ଶିଶୁ ନିଖୋଜ ହୋଇଛନ୍ତି ଏବଂ ପରି ଭଳି ଏକ କୋମଳମତି ଶିଶୁ ତାର ମାଆ ବାପା ଆତ୍ମାହୁତି ଦେଉଛନ୍ତି, ନ୍ୟାୟ ପାଇନାହାନ୍ତି ଏବଂ ସେଥିରେ ସମ୍ପୃକ୍ତି ହେଉଛି ଜଣେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀଙ୍କର, ତାଙ୍କୁ ବହିଷ୍କାର ଦାବି, CBI ତଦନ୍ତ ଦାବି। ବିଧାନସଭାକୁ 30 ଦିନ ଆଗରୁ ବନ୍ଦ କରିଦିଆଗଲା। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗାନ୍ଧି ମୂର୍ତ୍ତି ତଳେ ଧାରଣାରେ ବସିଲେ ଗୋଟିଏ ଦିନ, ତା ପରଦିନ ବିଧାନସଭା ଯେତେବେଳେ ବନ୍ଦ କରିଦିଆଗଲା ଆଉ ଉପାୟ ନାହିଁ, ଗାଁକୁ ଗଲେ, ନୟାଗଡ଼ ସମସ୍ତ ବିଧାୟକ ଯାଇ ଦର୍ଶନ କଲେ, ତା ଗାଁର ପରିସ୍ଥିତି ସରଜମିନ ତଦନ୍ତ କଲେ ଏବଂ ସେଉଠୁ ଆସିଲେ ମହାମହିମ ରାଜ୍ୟପାଳଙ୍କୁ ତାଙ୍କର ଜ୍ଞାପନ ପ୍ରଦାନ କଲେ। ଆ ପରେ ବନ୍ଧୁଗଣ, ଆଉ କ'ଣ ଗୋଟିଏ ନ୍ୟାୟ ପାଇଁ କ'ଣ କରାଯାଇପାରିଥାନ୍ତା, ତାରି ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ ବ୍ୟବସ୍ଥା ଠିକ୍ ରହୁ, ଏଠି ଗୃହ ବିଭାଗ ଯେଉଁ ମୁଖ୍ୟମନ୍ତ୍ରୀ କେବଳ ଗୃହରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦୁଃଖଦାୟକ ଘଟଣା ମୁଁ ଦୁଃଖିତ କହିଲେ ଏବଂ ତାଙ୍କର ମନ୍ତ୍ରୀ ଉତ୍ତର ରଖିଲେ, ହତ୍ୟାକୁ ସ୍ୱୀକାର କଲେ, କିନ୍ତୁ ତଦନ୍ତ ପରିସର ହେଲେ ଇଏ ନା ଧର୍ଷଣ ନା ଅଙ୍ଗ ତସ୍କରୀ, କୌଣସି କଥା ପ୍ରମାଣିତ ହୋଇପାରିବ ନାହିଁ। ଏ ଅସହାୟତା ପ୍ରକାଶ କଲା ପରେ ଓଡ଼ିଶାବାସୀ ଏ ବିଷୟକୁ ନେଇକି ଆନ୍ଦୋଳନ ମଧ୍ୟ କଲେ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ନେତ୍ରୀମାନେ ଓଡ଼ିଶାର 30 ଜିଲ୍ଲାର ଜିଲ୍ଲା କେନ୍ଦ୍ରମାନଙ୍କରେ କଲେ ଏବଂ ଅରୁଣ ସାହୁଙ୍କ ଘରକୁ ଘେରଉ କଲେ। ଭୁବନେଶ୍ୱର ଜିଲ୍ଲାର ମଧ୍ୟ ଏକ ବିଶାଳ ଜେଲ୍ ଭରୋ ଆନ୍ଦୋଳନ ମଧ୍ୟ କଲେ, ତା ସତ୍ତ୍ୱେ ଶୁଣିଲେ ନାହିଁ, କୌଣସି କଥା ହେଲା ନାହିଁ। ଆପଣ ତା ପରର ଘଟଣା ଯଦି ଶୁଣିବେ, ଏ ରାଜ୍ୟରେ କ'ଣ ଚାଲିଛି ଆପଣମାନେ ସମସ୍ତେ
देखुथिबे एसआईटी तदंत आमर नेता प्रकाश मिश्र जेतेबेले गले कहिले जे कोर्ट मॉनिटरिंग जो कथा कहिसंती से कोर्ट तो रजिस्टर को चिट्ठी खंडे दे कमिटी कर देले आ अरुण बोथरा को जो दायित्व देले तांकर सीआरपीसी रो आईन रो 36 धारा अनुसार पुलिस पावर रहिबा कथा तांको पाखरे पुलिस पावर नाही अथच तांको दायित्व दिया जायछि ये कथार सरकार आज पर्यंत स्पष्ट करूना दुख परितापर विषय ओडिशार जड़े प्रतिष्ठित नेता समस्त आमर तामें तांकु जानू जे ये जड़े अभिज्ञ राजनेता विरोधी दल नेतृत्व दायित्व नहीं विगत दिन में माननीय नरसिंह मिश्र 13 दिन पर से स्वीकार कले जे ये पुलिस पावर नहीं भी दिया जाऊ ताकू अरुण बोथरा को पुलिस पावर दिया जाऊ किंबा आंकु मध्य पुलिस पावर दिया जाऊ तो से दृष्टि राज्यर विषय जदि आपण भाबिबे जहाँ जे नरसिंह बाबू कहिथिले जे कांग्रेस दल को मु ऐतिहासिक सफलता देछि कांग्रेस रो दुई जन विधायक वरिष्ठ विधायक गणमाध्यम आगे कहिले जे माने मैनेज हो जाइछंती ये परी भली एक कोमलमती शिशु गोटे गरीबर झी को आम मैनेज कर दौचे तो ये कौन कौ भली भाव राज्य स्थिति उत्पन्न हो बंधुगण बाबुला नायक जी जी अपराधी बोली ता माँ बापा कहते सुरक्षा प्रदान करुछंती मंत्री मंत्री को सुरक्षा प्रदान करुछंती सरकार सरकार को सुरक्षा प्रदान करुच्छी राज्यर गोटे बृहत दल कांग्रेस दल ए दृष्टि आम जदि विचार करवा ये विचार कले जनसाधारण को सचेतन कराइबापी भारतीय जनता पार्टी ओडिशा नागरिक को सुरक्षा प्रदान करने जो 5000 शिशुंकर निखोज होती माँ बापा न्याय देवाई परी को न्याय देवाई एक कार्यक्रम घोषणा करशार 147 निर्वाचन मंडल परी को न्याय देवाई 10 किलोमीटर रो पदयात्रा करने एवं ए पदयात्रे मु अपील करने चाहूँगी समाज सबु वर्गर नेतृत्व नौथिबा व्यक्ति विशेष योगदान करूँ सामाजिक कर्मी योगदान करूँ बुद्धिजीवी योगदान करूँ छात्र नेता योगदान करूँ एवं सर्वोपरि सबु प्रतिष्ठित व्यक्ति माने एटी योगदान करी गणतंत्र वास्तविक जो महत्व अच्छी ताकू गणता जनता ताकू से भली एक चाप सृष्टि करूँ जो थे सरकार संपूर्ण रूपे सीबीआई रो तदंत निर्देश देवे एवं मंत्री को बहिष्कार करेंगे तो से दृष्टि मोर गस्त से दृष्टि थिला किंतु एठी जो चाषी मानकर समस्या अच्छी कार्यकर्ता मानकर से कथा को मध्य मो आगे जेतेबले बखाणिले मोर निजर व्यक्तिगत अनुभूति पे व्यक्तिगत अनुभूति पे मु केभली भावरे ओडिशार भातहांडी ए पश्चिमांचल संबलपुर बरगढ़ अंचल अभिभक्त संबलपुर अंचल ए अंचल मंडी टिके देखिया पे मु चाहिए आश्चर्य हो गली भुवनेश्वर रे सब बेले मीटिंग एवं होती धान किला एटी सुरखुरी चली मंत्री मध्य जे विभागीय मंत्री सी मध्य बारंबार गणमाध्यम कहते जे अति सुरखुरी राज्यवासी धान किणा चली व्यापक मात्रा रे सरकार से तत्पर अच्छा कौ भली भाव तत्पर अच्छा कौ भली भाव किणा चली कौ भली भाव प्रत्यक्ष अनुभूति नवापी मु काली जाइथिली अता बिरार गोड़भोगा लहंडा गोड़भोगा गोड़भोगा खबर कागज रे मु पढ़ुथिली मंडी गोटे बहुत पुराणा मंडी आरएमसी द्वारा परिचालित होउची न देखिले विश्वास करी होवनी आपण मन तो समस्ते देखिथिबे अंचलवासी किंतु मु चिंता करि परुनी जे एभली आरएमसी पाखरे कोटी कोटी टंका थिला बेले कालिया योजना पे कालिया पई जो मुख्यमंत्री मीटिंग है जोबले मु प्रेस कॉन्फ्रेंस करी समुदाय डॉक्यूमेंट भी देखी जो थे मुझे देखी आरएमसी गुड़ी को ऑर्डर होड़ सरकार ऑर्डर कर
ଯେ ଏଥିରେ କୋଟିଏ ଟଙ୍କା ଲେଖା ଦିଅ, ଯେଉଁଥିରେ ଲୋକ ମୋବିଲାଇଜ୍ ହେବେ, ଚାଷୀ ଯିବେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ। ଆଜି ସେଠି ଯେଉଁ ଅବସ୍ଥାରେ ଲୋକ ଅଛନ୍ତି, ଚାଷୀ ସେଠି କୋଡ଼ିଏ ଦିନର ଜଣେ ଧାନ ରଖିକି ବୋଧେ 150 ଟନ୍ 150 କ୍ୱିଣ୍ଟାଲ ସେ ଚାଷୀ ରଖିଛି ଏବଂ ଅପେକ୍ଷା କରିଛି। ତାର ଟୋକନ ବି ତା ପାଖରେ ଅଛି, କିନ୍ତୁ ମିଲର ଆସୁନି, ତାର ଯାହାକୁ ଆଲର୍ଟ ହେଇଛି ସେ ନେଉନାହିଁ, ଧାନ ଉଠାଉନାହିଁ, ସେ ଜାଗାରୁ ଧାନ ଉଠୁନି। ସିଏ ସେଠି ଛିଡ଼ା ହେଇଛି ଏବଂ ତା ଚିତ୍କାର କରି ସେ ତାର ଦୁଃଖ କହୁଛି। ଆଉ ଗୋଟିଏ ଚାଷୀ କହୁଛି ଯେ ମୁଁ 7 ଦିନ ହେଲାଣି ଏଠି 80 ଜିନିଷ ନେଇକି ଆସିଛି, ମା ଧାନ ନେଇକି ଆସିଛି, ମୋତେ ଟୋକନ ମୋର 2 ଦିନ ଡେଟ୍ ଲାପ୍ସ କରିଯାଇଛି ବୋଲି କହୁଛନ୍ତି। ମୁଁ ଯେଉଁ ଫର୍ମରେ ଫିଲଅପ୍ କରିଥିଲି ସେ ଫିଲଅପ୍ର ଡେଟ୍ ପଳେଇଛି, ମୁଁ ଆଜ୍ଞା ରହିଛି, ଟିକେ ମୋ ପାଇଁ କୁହନ୍ତୁ। ଆଉ 2 ଜଣ ଚାଷୀ ଭେଟିଲେ ଯେଉଁମାନେ କି ତାଙ୍କର ଧାନ ଥୁଆ ହେଇଛି ସେଠୁ ଲିଫ୍ଟ ହେଉନାହିଁ, ତାଙ୍କୁ କହୁଛନ୍ତି ଆଜି ଦେବେ ଆଜି ଦେବେ, ସେତେବେଳକୁ 5 ଦିନ ଚାଲିଗଲାଣି। ସେ ଜାଗାରେ RMCର ଜଣେ ଅଧସ୍ତନ କର୍ମଚାରୀ ଥିଲେ, ତାଙ୍କୁ ମୁଁ ପଚାରିଲି ଯେ କ'ଣ ହେଇଛି ଏ ଅବସ୍ଥା, ତୁମର ହ୍ୟାଣ୍ଡଲିଂ ଦାୟିତ୍ୱ କିଏ ନେଇଛି, ଏଠି ଚାଷୀ ବସିବା ପାଇଁ ତାର ସୁବିଧା କ'ଣ ଅଛି, ତୁମ ତ MSP ଯେଉଁ ରେଟ୍ ଫିକ୍ସଅପ୍ ହେଇଛି 1865 ଟଙ୍କା ସେ ତ ଚାଷୀ ପାଖକୁ ଆସୁଛି, ତା ବାହାରେ ତୁମକୁ ହ୍ୟାଣ୍ଡଲିଂ ପାଇଁ ପଇସା ଆସୁଛି, ଅଖା ପାଇଁ ପଇସା ଆସୁଛି, ତୁମର ଚାଷୀ ବସିବା ପାଇଁ ରେସ୍ ସେଟ୍ କରିବା ପାଇଁ ପଇସା ଆସୁଛି, ତୁମର ସମସ୍ତ ସୁରକ୍ଷା ଦାୟିତ୍ୱ ପାଇଁ ପଇସା ଆସୁଛି, ତୁମର ଅଖା ସୁତୁଲି ପାଇଁ ପଇସା ବି ଆସୁଛି, ତୁମେ କରୁଛ କ'ଣ? ନିରବ ଉତ୍ତର ନିରବତା, ଆଉ କୌଣସି କଥା ନାହିଁ। ଇଏ ହେଉଛି ଗୋଡ଼ ଭଗାର। ଆଉ ଗୋଟିଏ ଦେଖିଲୁ ଲହଣ୍ଡା, ସିଏ ଗୋଟିଏ ପ୍ୟାକ୍ସର, ସେଠି ବୋଧେ 1000 କ୍ୱିଣ୍ଟାଲର ରାମ ଭରସରେ ଥୁଆ ହେଇଛି, ଧାନ ଥୁଆ ହେଇଛି, ଚାଷୀ ବି ବସିଛନ୍ତି, ମିଲର ଆସିଲେ ଉଠିବ। ସତେ ଯେମିତି ମିଲର ହେଉଛି ସରକାରଙ୍କ ଜ୍ୱଇଁ ପୁଅ, ଆଉ ଚାଷୀ ହେଉଛି ଇଏ ସରକାରଙ୍କର ସାବତ ପୁଅ, ଯାହାର ଆଧାରରେ ଆମେ ବଡ଼ ବଡ଼ ହୋର୍ଡିଂ ଦେଖିଛେ କୃଷି କ୍ରମଣ ପାଇଲେ, ଚାଷୀ ଏଠି ଉତ୍ପାଦନ କରୁଛି ଗ୍ରେଡ୍ ବିରେ ଆମେ ପାଇଲେ କୃଷି କ୍ରମଣ ପୁରସ୍କାର। ସେଠି ଚାଷୀ କହୁଛି ମୋର ଯେତେବେଳେ 19 କ୍ୱିଣ୍ଟାଲ ନେଇଯାଉଛନ୍ତି, ମୋର ପାଖରେ 35 କ୍ୱିଣ୍ଟାଲ ହେଇଛି, କହୁଛନ୍ତି ଆଉ ନେବେନି, ମୁଁ ସେ ଧାନକୁ କରିବି ଆଜ୍ଞା କ'ଣ? ମୋର ପ୍ରଶ୍ନ ଯେ ଏ ଅବ୍ୟବସ୍ଥା ଯେଉଁମାନେ ସୃଷ୍ଟି କରି ଆଜି ଏଇ ଯେଉଁ ସମୟ ତକ ଧାନ କିଣାର ସମୟ, ତାକୁ ଯେତେବେଳେ ଏଠି କରିବା କଥା, ଏ ସମୟର ଗୋଟେ ସମୟ ସୀମାବଦ୍ଧ ସମୟ ଭିତରେ, ଇଏ ଏମିତି ଗୋଟେ ଅନଏଣ୍ଡିଂ ପ୍ରୋସେସ୍ ନୁହେଁ, ଖରିଫ ଆଉ ରବିର ଗୋଟେ ସମୟ ନିର୍ଦ୍ଧାରିତ ସମୟ ଭିତରେ ଚାଷୀ ତା ବିଲରୁ ଉଠେଇବ ଏବଂ ବିକିବ। ଏଠି ଏଭଳି ଏକ ପରିସ୍ଥିତି ଅତି ଯୋଜନାବଦ୍ଧ ଉଦ୍ୟମ କରି ମୋର ଯେତିକି ଅନୁଭୂତ ହେଲା, ଚାଷୀମାନଙ୍କ ସହିତ ପ୍ରତ୍ୟକ୍ଷ ଦର୍ଶନ କଲି, କାଲି ଯୋଡ଼ିଏ ମଡ଼େଲ କରିଥିଲି, ଆଜି ଗୋଟେ ମୁଁ କହିଲି ଯେ ସବୁଠୁ ବେଷ୍ଟ ମୋତେ ଗୋଟେ ଦେଖାଅ, ବେଷ୍ଟ ପ୍ରାକ୍ଟିସେସ୍ କେଉଁଠି ହେଉଥିବ, ମୁଁ ଟିକେ ଦେଖିବାକୁ ଯିବି। ବେଷ୍ଟ ପ୍ରାକ୍ଟିସେସ୍ର ଗୋଟେ ଦେଖିବାକୁ ଗଲି ପରମାଣୁପୁର, ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ସେଡ୍ ଅଛି, ବାଉଣ୍ଡ୍ରି ଅଛି, ପାଇଖାନା ଅଛି, ସୁନ୍ଦର ବ୍ୟବସ୍ଥା ହେଇଛି, 4 ଜଣ ଷ୍ଟାଫ୍ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ବସିଛନ୍ତି, ଗୋଦାମର କାପାସିଟି 500 କ୍ୱିଣ୍ଟାଲର ଅଛି, କିନ୍ତୁ କ'ଣ ଅଛି, TDCC ର ଶାଳ ମଞ୍ଜି ଗଦା ହେଇଛି, ସେଲ୍ଫ ହେଲ୍ପ ଗ୍ରୁପ୍ର ମାଆମାନେ କେଉଁଠୁ କଲେକ୍ସନ୍ କରିଥିଲେ ତାଙ୍କୁ କିଣିଛନ୍ତି, ଆଖିରେ ଦେଖିଲି। ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ବେଷ୍ଟ ପ୍ରାକ୍ଟିସେସ୍କୁ ମୁଁ ଯାଇଥିଲି, ଗୋଦାମରେ ଥୁଆ ହେଇଛି, ଆଉ ଚାଷୀ ତାର ଧାନ ଥୋଇକି ଟ୍ରାକ୍ଟରରେ ଲୋଡ଼୍ କରି ରଖିଛି, କାରଣ ମଜୁରୀ କିଏ ଦେବ, ଧାନ ଆଣି ଥୋଇବା କଥା, ତାକୁ ମିଲର ନେବା କଥା, ପ୍ୟାକ୍ସ କିଣିବା କଥା ଆଇନରେ ଅଛି ଅତି ସୁନ୍ଦର ଭାବରେ, ୱେଇଂ ମେସିନ୍ ରହିବା କଥା, RMC ବାଲା ସେଠି ବସିଛନ୍ତି, ସେମାନେ ଷ୍ଟକ୍ ୟାର୍ଡ଼ ବାଲା ସେମାନେ ତାଙ୍କୁ FAQର ମାନ ନିର୍ଦ୍ଧାରଣ କରିବା କଥା, ସେ ହେଉନାହିଁ। ସେଉଠୁ ଶୁଣିଲି ଚାଷୀ କହିଲେ, ଖବର ପାଇଲେ ଯେତେବେଳେ ଆସିଛନ୍ତି, ଆମ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସୂଚନା ରଖିଥିଲେ, ଗେଟ୍ ପାଖରେ ରିସିଭ୍ କଲେ, ଦୌଡ଼ା ଦୌଡ଼ି କରି ଆସିଲେ, ଏବଂ ସେଥିରୁ ଗୋଟେ ଚାଷୀ କହିଲା, ସେ ବିଚରା, ଯେ ତାକୁ ତାର ଜଣେ ଭାଇକୁ ଜଣେ ମିଲର ଏ କଟ୍ଲି ଛଟ୍ଲି କଥାରେ ଛିଣ୍ଡିଲାନି, 5 କ୍ୱିଣ୍ଟାଲ ଜବରଦସ୍ତ ନେବ, ସକାଳୁ ନେଇକି ଯାଇଛି ପରମାଣିପୁରରୁ, ଧାନ ମିଲ୍ରେ ବସିଛି, ଏବଂ ମିଲ୍ରେ ମିଲର ତାକୁ କହୁଛି
ଯେ ତୋର କଟନୀ ଛଟନୀ ଯେଉଁ ଅଛି ତୋର ପାଞ୍ଚ କ୍ୱିଣ୍ଟାଲ ସର୍ବନିମ୍ନ ତୋର କଟିବ ତୋର ସିଏ ତାକୁ ନେହୁରା ହେଉଛି ଯେ କାହିଁକି କାଟିବୁ କର ନାହିଁ ରାତି ସାତଟା ବେଳକୁ ମିଲରର ମୁନ୍ସି ସହିତ ତାର ପାଟିତୁଣ୍ଡ ହେଉଛି ଚାକୁ ମାରିଛି ଗଣ୍ଡଗୋଳ ତାକୁ ମାରିଛି ସେ ବି ଏଫ୍ଆଇଆର୍ ହେଇଛି ବନ୍ଧୁଗଣ ଏଭଳି ଦର୍ଦ୍ଦନାକ କଥା ଏ ଜାଗାରେ ଶୁଣିବା ପାଇଁ ମିଳୁଛି ଯେଉଁ ଚାଷୀ ଅନ୍ନଦାତା ଯାହାକୁ ଆମେ ଓଡ଼ିଶାର କୃଷି କ୍ରମଣ ପୁରସ୍କାର ଯାହାର ହାଡ଼ଭଙ୍ଗା ପରିଶ୍ରମରେ ଆମେ ପାଉଛେ ବୋଲି କହୁଛେ ମୋର ପ୍ରଶ୍ନ ଆଜି ରାଜ୍ୟ ସରକାର ଇଏ ଯନ୍ତ୍ରଣା କାହିଁକି ଦେଉଛନ୍ତି ଚାଷୀକୁ ଏ ଯନ୍ତ୍ରଣା ପାଇଁ ଦାୟୀ ଆପଣମାନେ ନା କିଏ ଏକଥା ସ୍ପଷ୍ଟ ହେବା ଦରକାର ଆପଣଙ୍କର ଯେଉଁଭଳି ଭାବରେ ଏଠି ପ୍ରତିବର୍ଷ ଆପଣମାନେ ଜାଣିଛନ୍ତି ଇଟ୍ ଇଜ୍ ଏ କନଭେନସନ୍ ଆମର କେତେ ପ୍ରଡକ୍ସନ୍ ହେବ ସେଥିପାଇଁ ଗୋଟେ ଡିଏଲ୍ପିସି ବସେ ଡିଏଲ୍ପିସିରେ ଜିଲ୍ଲା ସ୍ତରରେ ଗୋଟେ ନିର୍ଦ୍ଧାରଣ ହୁଏ ଯେ ଆମ ଜିଲ୍ଲାରେ DDA ବସେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର୍ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର୍ ବସେ ସିଏ ତା'ର ରିପୋର୍ଟ ଦିଏ ଚଳିତ ଇଏ ଋତୁରେ ଖରିଫରେ କେତେ ପ୍ରଡକ୍ସନ୍ ହେବ କେତେ ଆମେ ଆନୁମାନିକ ଉତ୍ପାଦନ କରିବା ସେଇ ଅନୁସାରେ ଆମେ ତା'ର ବ୍ୟବସ୍ଥା କରାଯାଏ ମୁଁ ଖବର ନେଉଥିଲି ଆମର ନେତାମାନଙ୍କଠୁ DLPC ମିଟିଂରେ କେବଳ ତାରିଖ ନିର୍ଦ୍ଧାରଣ ହେଉଛି କେତେ ତାରିଖରୁ ମଣ୍ଡି ଖୋଲିବ ଏବଂ ସେ କଥା ମଧ୍ୟ ରାଜ୍ୟରେ ଯାଇ ଘୋଷଣା ହେଉଛି November 1 ଗଣମାଧ୍ୟମରେ ଖବରକାଗଜରେ ବାହାରୁଛି ଯେ 1 ମଣ୍ଡି ଖୋଲିବ ଏଠୁ ମୁଁ ଖବର ନେଉଥିଲି ଯେ 14 November ମଣ୍ଡି ଖୋଲିଛି ବୋଲି କିନ୍ତୁ ବର୍ତ୍ତମାନ ପିକ୍ ସିଜିନ୍ ଚାଲିଛି ତ ଏଭଳି ସ୍ଥିତିରେ ଜିଲ୍ଲାର ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେ ଜନପ୍ରତିନିଧି ତାଙ୍କର ମତ ନିଆଯାଉନାହିଁ ମିଟିଂରେ ତାଙ୍କର ମତ ନିଆଯାଉନି ତାଙ୍କ ମତ ଯଦି ଦେଉଛନ୍ତି ସେ ମତ ଦେଲେ ମଧ୍ୟ ତା'ର ପ୍ରୋସିଡିଂରେ ରହୁନାହିଁ ସେ କେବଳ ଯାଇ ବସି ଚା ଜଳଖିଆ ଖାଇ ଆସିବାର କଥା ଅଛି ତାକୁ ଏଭଳି ସ୍ଥିତି ମଧ୍ୟ ହୋଇଛି ଏଭଳି ବାବୁରାଜ ଚାଲିଛି କରୋନା ମହାମାରୀ ସତ ଇଏ ସଙ୍କଟପୂର୍ଣ୍ଣ ସ୍ଥିତିରେ ଅଛି କିନ୍ତୁ ଚାଷୀମାନଙ୍କ ପାଇଁ ସମସ୍ତ କୋହଳ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ଘୋଷଣା ପ୍ରଥମ ଦିନରୁ ହିଁ କରିଛନ୍ତି ସେ କ୍ଷେତ୍ରକୁ ଓପନ୍ କରିଥିଲେ ଆପଣ ଏ କଟନୀ ଛଟନୀ ଇଏ ଗୋଟିଏ ଲଗାତାର ଭାବରେ ଆମ ସମସ୍ତଙ୍କ ପାଇଁ ଏ ଯୋଡ଼ିଏ ଶବ୍ଦ ଯେମିତି ଗ୍ରହଣୀୟ ହୋଇଗଲାଣି ଯେମିତି ପେଷ୍ଟିସାଇଡ୍ସ ଯେତେବେଳେ ବିକିଲା ବେଳେ ଔଷଧକୁ ପଏଜନକୁ ଆମେ ଔଷଧ ବୋଲି ଧରୁଛେ ଆମେ କହୁଛେ ଆମର ଚାଷୀ ଭାଇ କହୁଛି ପେଷ୍ଟିସାଇଡ୍ ପକାଇଲା ବେଳେ ଔଷଧ ମିଳୁନି ପଏଜନଟା ପକାଉଛି କୀଟ ମରିବା ପାଇଁ କିନ୍ତୁ କହୁଛେ ଆମେ ଔଷଧ ସେଇଭଳି ଭାବରେ ସେ ମାର୍କେଟିଂ ଷ୍ଟ୍ରାଟେଜି ସେଇଆ ଏ ରାଜ୍ୟ ସରକାର ଲୁଣ୍ଠନ କରିବାର ଏକ ଷ୍ଟ୍ରାଟେଜି ସିଧାସଳଖ ଭାବରେ କଟନୀ ଛଟନୀ ଶବ୍ଦର ବ୍ୟବହାର ହେଇ ଆମେ ସ୍ୱୀକାର କରିନେଲେଣି ଯେ କଟନୀ ଛଟନୀ ନିଶ୍ଚିତ ହେବ ଅଭିଯୋଗ ଏଠି ଆସୁଛି ଯେ କଟନୀ ଛଟନୀରେ ବର୍ତ୍ତମାନ ସେୟାର ସବୁ ପଶୁଛି ବିଭିନ୍ନ ବର୍ଗର ଏଠି ଗୋଟେ ନୂଆ ଅଭିଯୋଗ ମଧ୍ୟ ଶୁଣିଲି ଚାଷୀମାନଙ୍କଠୁ ଯେ ପାର୍ଟି ଫଣ୍ଡ ଏଠି କୁଆଡ଼େ ଯାଉଛି ପାର୍ଟି ଫଣ୍ଡ ପାଇଁ 2 KG ଏଠି ଯାଉଛି ଏଭଳି ଏକ ଅଭିଯୋଗ ମଧ୍ୟ ଶୁଣିଲି ଓଡ଼ିଶା ସରକାର ପାର୍ଟି ଫଣ୍ଡ ପାଇଁ କଲେକ୍ସନ୍ ହେଉଛି ସେ କଲେକ୍ଟର ଦାୟିତ୍ୱ ଯେଉଁମାନେ ସେମାନେ ପ୍ରଶାସନିକ ଅଧିକାରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱର ଅଭିଯୋଗ ମଧ୍ୟ ମୁଁ ଶୁଣିବାକୁ ପାଇଲି ଏଥିରେ ଯେଉଁଭଳି ଭାବରେ ଆମ ରାଜ୍ୟର ବ୍ୟବସ୍ଥା ରହିଛି ଯେଉଁ ଅଫିସରମାନେ ଭୁବନେଶ୍ୱରରେ ବସିକି ନିର୍ଦ୍ଧାରଣ କରିଦେଲେ ଆମର ଭୌଗୋଳିକ ସ୍ଥିତି ଯାହା ଅଛି ଯେଉଁଥିରେ ପଶ୍ଚିମାଞ୍ଚଳରେ କମାଣ୍ଡ ଏରିଆ ହୀରାକୁଦର କମାଣ୍ଡ ଏରିଆରେ ବ୍ୟାପକ ମାତ୍ରାରେ ଉତ୍ପାଦନ ହେଉଛି ଅଣଜଳସେଚିତ ଜମିରେ ଚାଷୀ ତା'ର ହାଡ଼ଭଙ୍ଗା ପରିଶ୍ରମ କରି ଉତ୍ପାଦନ କରୁଛି 19 କ୍ୱିଣ୍ଟାଲ ଏବଂ 13 କ୍ୱିଣ୍ଟାଲ ଏଭଳି କିଣିବେ ବୋଲି ଯେଉଁ ନିର୍ଦ୍ଧାରଣ କଲେ ସେ 19 କ୍ୱିଣ୍ଟାଲ ପରେ ପରେ କରୁଛି ଅଧିକ କରୁଛି 30-35 କ୍ୱିଣ୍ଟାଲ କରୁଛି ତା'ର ଧାନ ବିକ୍ରି ହେବା ପାଇଁ ସରକାର ଦାୟିତ୍ୱ ନେବେ କି ଆକୁ ନିଶ୍ଚିତ କରିବାର ଦରକାର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସରକାରଙ୍କ ପାଖରେ ଦାବି ରଖୁଛି ଯେଉଁ 19 କ୍ୱିଣ୍ଟାଲ ଏବଂ 13 କ୍ୱିଣ୍ଟାଲ ପରେ
जो चाषी अभावी बिक्री एगार बार टंकारे बिकिया बाध्य करुची समान परिश्रम करुची समान खर्च करुची किंतु अभावी बिक्री सम्मुखीन होउची ताकु सुरक्षा देवाई रेट करिवा दरकार एवं ए जो टोकन व्यवस्था अछि टोकन व्यवस्थार जो चाषी माने जो फर्म फिलअप कर एक हास्यास्पद घटना आपण शुणिबे चाषी माने फर्म फिलअप करिवे फर्म फिलअप करिवा पई पैक्स रे जो इक्विप्ड रहबा कथा से इक्विप्ड हो पारना चाषी से डिजिटल फर्म कर चाषी से तार मासे समय भितर अमल कर चाषी मान अभोग अमल करने निश्चित रूपे से किसी चाषी निश्चित रूपे से समय सीमा भितर करेंगे किंतु आउ गोटे चाषी से मेसीन भड़ा आने पर पैसा नेबर पाइन खड़े जगह नए कौन कर तो एथिपाई गोटे स्वच्छतापूर्ण विधि व्यवस्था गत वर्षर असुविधा को आखिरे रखी चलित बर्ष स्वच्छता अवलंबन करेंपी समग्र चाषी समाज पाखे सरकार क्षमा प्रार्थना करूँ कारण आज अकथनीय जंत्रणार शिकार होती चाषी तृतीय चाषीर जो राज्य सरकार जो उत्पादन करा जाउछि पाख राज्य गत तीन दिन तले आमर केन्द्रमंत्री आमर नेता धर्मेन्द्र प्रधान एक इंटरव्यू रे प्रकाश करथिले छत्तीसगढ़ एवं मध्यप्रदेश सरकार किणुचंती सीधा सड़क भाव सरकार किणुचंती अर्थ सरकार एजेन्सी होउछि पैक्स पैक्स आउ लैंप्स से माने किणबे एवं चाषी तार सभ्य हिसाब से सुरक्षित भाव में तार स्थान से पैसा पाइब तेणु आमर दाबी सरकार निजे किणतु मिलर आ सरकार जो दीर्घ दिन मधुचंद्रिका को भांगतु ए मधुचंद्रिकार किसी व्यक्ति विशेष लाभवान हो पारे ए सिंडिकेट मध्यम किंतु चाषी जंत्रणार शिकार होकु आम समस्त को स्वीकार करा पड़ो तेणु सरकार राज्य सरकार ये किणतु ये प्रोक्योरमेंट सीजन रे आसंता दिन ठारु एक किणिकी चाषी समाज को निश्चित करूँ एक आम समस्ते दाबी रखुचु आपण कुचिंडा उपखंड जोटी आमर पूर्वतन विधायक एवं राज्यर साधारण संपादक गतकाली आमर वरिष्ठ नेता पूर्वतन मंत्री जयनारायण मिश्र से अंचल को काली गोटे बार घंटिया गस्त करते चारोटी साधारण सभार से काली मीटिंग रे मो सहित राति देखा कुचिंडा उपखंड रे गोटे गोटे मंडी रे 30,000 रु 35,000 क्विंटल रो बस्ता गदा है जार बाउंड्री ना हाथी उपद्रव अच्छा माँ मैंने राति जगिक बस ठंडा दिन में माँ मैंने चाषी मैंने भाग बांटी दान को जगिक बस एक तुरंत राज्य सरकार तार विधि व्यवस्था करणतु से निजर भाग बंटा कटनी छटनी रे छिंडुनी बोली विलंब करतु ना मुण मानम अपील करने चाहिए ये जोड़िए कार्यक्रम जो अच्छी आमर परिपेई न्याय यात्रा रे साधारण जनता एवं बुद्धिजीवी समाज सबु प्रतिष्ठित नेतृत्व आपण मान सहयोग मु कामना करुच्ची ए पदयात्रा रे जोग देवाई एवं कृषि एवं कृषक समस्या जो भाई भाव ये देखादी अकथनीय जंत्रणार शिकार ताकु मुक्त करने आम समस्ते ए कथा को आवाज को उठेबा आगामी दिन में भारतीय जनता पार्टी विधानसभा एवं राजरास्ता ये उभय जगार चाषी को न्याय देवाई निश्चित रूपे लड़ब इतनी मुझे मोर बार्ता को ये समापन कर धन्यवाद पदयात्रा 15 रु 20 भितर हम एवं आमर डेट मध्य काली निर्धारण होई छी नहीं नहीं नहीं।
चलित डिसेम्बर मास 15 रु 20 आज टू 20 तारीख भितर हम आमर आरंभ प्रक्रिया होची आपण माने से खबर पाइबे नहीं मु जो गत कार्यक्रम सब देखिलिनी चासी भारत बंदर आह्वान देते मु भुवनेश्वर राजरास्त देखिली नाली पताका एवं हाथ चिन्हर पताका सेठी चासी के नथिले गत काली जो धारणा दबार कथा देखिली मु बरगढ़ रे देखिली एवं संबलपुर रे देखिली मु अनुभव कली जे एठी चासी को पे किछि लोक बोधे निजस्व सुविधा पे नहीं चंती चासी एक्चुअली जंत्रणा पाउछंती बिलरे मंडीरे ताकू उद्गम करके आसे नहीं नहीं मुझे कथा कहूना चाषी उपवास रे रहिले निश्चित किंतु मंडी रे जो अकथन अत्याचार होठी मुझे देख ली से कौन सी नेता नथिले मोते खाली चाषी जो जो मोर व्यक्तिगत अनुभूति रे गड़बगा एवं लोंडा एवं आज परमाणीपुर रे मु जो चाषी को पाखे भेटिक आसिली तांको अभिजोग टी मु आपण मान पाखे कह नुआ कथा आपण मानको जदि स्थानीय कथा अछि मु आज जहाँ अनुभव करिछि आपणको कथा मु कहूछि आपण माने जानिथिबे आपणकर आईन श्रृंखला परिस्थिति परी एवं 5,000 मां मानन कोळ खाली आपणकर जिल्ला रे एसपी केते दिन हेलाणि नाहंती एसपी एठी केते दिन हेलाणि नाहंती भुवनेश्वर रे भुवनेश्वर जिल्ला एठी आपणकर से 80 जन मांकर कोळ खाली हेछि बाबूराज चल मैंने बाबूराज चल नहीं नहीं कई बोल सुनो तो क्या करूँ जे क्या करूँ जे क्या क्या चाची सुनो तो कोई कोई कितने जन चाची थी ले कितने जन चाची थी ले अरे जेन जगह रे बुझा मना रहा भाव भाव अच्छे से जगह रे आजी आजी जन को था कहूँ जन तमिलनाडु आंध्र प्रदेश टू आरंभ कर भारत विभिन्न चाषी प्रधानमंत्री गोटे मेमोरेंडम दे जेन्थर से तीनटा बिल जदि कौनसी प्रकार संशोधन करागला आम भारत सारा आंदोलन कर विषय अलग विषय मु जो विषय टी कहली ये विषय आम चाषी मानू आम सप बिल कौन अच्छी से कथा को आमे कार्यक्रम को ग्रहण करिछु मु आपण मानको मध्य अनुरोध करी आसंता 22 तारीख दिन जो चाषी सम्मेलन हम कौन अच्छी एवं भाव में चाषी लाभवान हे से कथा को आसंता 22 तारीख बरगढ़ में आपण मैंने
ସେଠି ଚାଷୀ ସମ୍ମିଳନୀରେ ବସିକି ଆପଣ ତାର ସପକ୍ଷରେ କ'ଣ ଆମେ ଯୁକ୍ତି ତର୍କ ରଖୁଛୁ ସେଟା ଶୁଣୁ। ଧନ୍ୟବାଦ। ଆମର ନେତୃବୃନ୍ଦ କରିବେ ଯୋଗଦାନ, କିଏ ବାହାରୁ ଆସିବେ, କିଏ ଆମ ସ୍ଥାନୀୟ ନେତା ରହିବେ। ପ୍ରଦୀପ ପୁରୋହିତ ତ ନିଶ୍ଚିତ ରହିବେ, ଯିଏକି ଆମ କୃଷକ ମୋର୍ଚ୍ଚାର ପ୍ରଦେଶର ସାଂସଦ ବିଧାୟକ ଏମାନେ ସମସ୍ତେ ରହିବେ। ଜୟନାରାୟଣ ମିଶ୍ର ରହିବେ, ନାଉରୀ ନାୟକ ରହିବେ, ଆମର ବିଧାୟକ ସମସ୍ତଙ୍କୁ ଧନ୍ୟବାଦ। ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ପରି ଏକ ପ୍ରତୀକ, ଏକ ଗରିବର ଝିଅ, ତାର ମା ବାପା ଆର୍ତ୍ତ ଚିତ୍କାର କରି କଣ୍ଠ ପଟେଇ ବିଧାନସଭା ସାମ୍ନାରେ ବାବୁଲି ନାୟକ ଏବଂ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ନାଁ ଉଚ୍ଚାରଣ କରୁଛନ୍ତି, କିନ୍ତୁ ତଦନ୍ତ ପରିସରଭୁକ୍ତ ଦୁଇ ଜଣ ଆଜିକି ପାଞ୍ଚ ମାସ ହେଲେ ନାହିଁ, ତାକୁ ନ୍ୟାୟ ମିଳିଲା ନାହିଁ। ବିଧାୟକମାନେ ବିଧାନସଭାରେ ନବା ତର୍କ ଚାହୁଁଥିଲେ, ଏଥିରେ ଗୋଟିଏ ନ୍ୟାୟ ପାଇବା ପାଇଁ ଚାହୁଁଥିଲେ, ଏଠି ବି ନ୍ୟାୟ ମିଳିଲା ନାହିଁ। ବାଧ୍ୟ ହୋଇ ରାଜରାସ୍ତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାଧାରଣ ଜନତାଙ୍କର ସହଯୋଗ ନେଇ ପଦଯାତ୍ରା ମାଧ୍ୟମରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବ ସିବିଆଇ ତଦନ୍ତ ମନ୍ତ୍ରୀଙ୍କ ବୈଷୟିକ ପଦଯାତ୍ରା। ଓଡ଼ିଶାର 147 ବିଧାନସଭା ଭିତରେ 10 କିଲୋମିଟର ପଦଯାତ୍ରା ହେବ। ଆମର ମଧ୍ୟ ସମ୍ବଲପୁର ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ ମଧ୍ୟ କାଲିଠାରୁ 20 ତାରିଖ ଭିତରେ ସମସ୍ତ ଅଞ୍ଚଳରେ ପଦଯାତ୍ରା କରାଯିବ। ଚାଷୀ ସମାବେଶ ଆସନ୍ତା 22 ତାରିଖ ଦିନ ବରଗଡ଼ରେ କରାଯିବ ନିର୍ଦ୍ଧାରିତ ହୋଇଛି, ଏବଂ ଏଇ କୃଷି ବିଲ୍ 3ଟି ଉପରେ ସଚେତନତା ସୃଷ୍ଟି, ତାହାର କେଉଁଭଳି ଭାବରେ ଆମର ଚାଷୀମାନେ ଉପକୃତ ହୋଇପାରିବେ, ରାଜ୍ୟରେ ଯୁବକମାନେ କେଉଁଭଳି ଭାବରେ କୃଷି ଉଦ୍ୟୋଗୀ ହେବେ, ଏବଂ କେଉଁଭଳି ଭାବରେ ପ୍ରୋସେସିଂ ପ୍ଲାଣ୍ଟ ଆସିବ, ଏବଂ FPO ମାଧ୍ୟମରେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ମାଧ୍ୟମରେ ଚାଷୀମାନେ ତାର ବିକଳ୍ପ ପନ୍ଥା ଅବଲମ୍ବନ କରି ତାଙ୍କ ରୋଜଗାରକୁ ବହୁଗୁଣିତ କରିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ଆତ୍ମନିର୍ଭର ଭାରତ ଯୋଜନାରେ ଚାଷୀଙ୍କର ରୋଜଗାରକୁ ବହୁଗୁଣିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। 1.5 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ହୋଇଛି। ଓଡ଼ିଶାର ଚାଷୀ, ସମ୍ବଲପୁରର ଚାଷୀ, ବରଗଡ଼ର ଚାଷୀ ତାର ଫାଇଦା ନେଉ, ଏ ବିଷୟରେ ସଚେତନତା କରାଯିବ।